ପାଖର ଉଦ୍ଦେଶ୍ୟ ହେଉଛି କାନୁର ହେଲିକପ୍ଟର ଦୁର୍ଘଟଣାରେ ଆମର CDS ବିପିନ ରାବତଙ୍କ ସହିତ 14 ଜଣ ଶହୀଦ ହୋଇଥିଲେ, ତାଙ୍କ ସହିତ 14 ଜଣ ଶହୀଦ ହୋଇଥିଲେ। କିନ୍ତୁ ୟାର ଉଦ୍ଦେଶ୍ୟ ହେଉଛି ଦେଶଭକ୍ତିର ସେମାନଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେବା। ଆଉ ଯେହେତୁ ମୁଁ ଭାରତୀୟ ନାଗରିକ ଜଣେ, ମୋର ବି ଗୋଟେ ଆର୍ଟିଷ୍ଟ ହିସାବରେ କର୍ତ୍ତବ୍ୟ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ମୁଁ ଏଇଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଶହୀଦ ଶ୍ରୀ ରାଣା ପ୍ରତାପ ଦାସ ତାଙ୍କ 101ରେ ତାଙ୍କ ଘରେ ଡିସପ୍ଲେ କରିଥିଲି। ମୁଁ ତ 11 ଦିନ ହେଲାଣି ମୁଁ ଚାହିଁଥିଲି ଯେଉଁଦିନ ଶହୀଦ ହେଲେ ସେଦିନ ମୁଁ ଶୁଣିଲି, ଆଉ ତାପରେ ବହୁତ ମର୍ମାହତ ବି ଥିଲି। ତେଣୁ ମନେ ମନେ ଭାବୁଥିଲି କେମିତି ଯାଇକି କେତେବେଳେ ତାଙ୍କ ମରଶରୀର ଆସିବ। ସେଦିନ ମୁଁ ବି ଗୋଟେ କମ୍ପିଟିସନ୍ ନେଇଥିଲି, ଆଉ ସେଦିନ ବି ଫାର୍ଷ୍ଟ ପ୍ରାଇଜ୍ ପାଇଲି। ଆଉ ସେ ଟ୍ରଫି ଆଉ ସେ ସାର୍ଟିଫିକେଟ୍ ଆଣିକି ପ୍ରଥମେ ତାଙ୍କ ଜୁଇରେ ମୁଁ ତାଙ୍କୁ ଜଣାଇଥିଲି, ଆଉ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲି ଲାଷ୍ଟରେ ପୁରା। ଆଉ ତାପରେ ଏଠୁ ଆସିଲି, ଆସିକି ମନେ ମନେ ଭାବିଥିଲି କେମିତି ମୁଁ କିଛି ଗୋଟେ ନୂଆ କରିବି। ନୂଆ କଲା ପରେ ମୁଁ ଭାବିଲି, ବହୁତ କିଛି ଆଣିଲି ମେଟେରିଆଲ, ଏପରିକି ଘରୁ ଜିନିଷ ବି କିଛି କଲେକ୍ଟ କଲି ସମସ୍ତଙ୍କ ଘରୁ। ତାପରେ ଯେତେବେଳେ ଫେଲୁଅର୍ ହେଲି, ଟାଇମ୍ ଦରକାର ଟିକେ ଥିଲା ସେଥିପାଇଁ ଟିକେ ଫେଲୁଅର୍ ହେଲି, ତେଣୁ ଚିନ୍ତା କଲି କିଛି ନୂଆ କରିବା ପାଇଁ ମେଟେରିଆଲ। ମୁଁ ତ ଲଣ୍ଠନ 14ଟି ଲଣ୍ଠନ ଆଣିଲି ନିଜସ୍ୱରୁ ଏବଂ ମୋ ସାଙ୍ଗସାଥିଙ୍କ ହେଲ୍ପ ଦ୍ୱାରା। ମୁଁ ଆଣିବା ପରେ ତାକୁ ପ୍ରଥମେ ମୁଁ ହିଟ୍ କଲି ମହମବତୀ ଦ୍ୱାରା, ତାକୁ କେମିତି ବ୍ଲାକ୍ କଲର୍ଟା ଆସିବ। ତାପରେ ସେ ସବୁ ଫାଟିଗଲା, ଯେହେତୁ କାଚକୁ ଗରମ କଲେ ସେ ଫାଟିଯିବ ଅଟୋମେଟିକ୍। ତାପରେ ମୁଁ କ'ଣ କଲି, ତା ଉପରେ ବ୍ଲାକ୍ କଲର୍ ଆଉ ଗମ୍ ମିଶାଇକି ତା ଦେହରେ ଲଗାଇଲି। ଲଗାଇଲା ପରେ ସେଇ ଯେଉଁ ଲେୟାର୍ ଆସିଲା ତାକୁ ଶୁଖାଗଲା। ଶୁଖାଗଲା ପରେ ସେଇ ଯେଉଁ ଲେୟାର୍ ଆସିଲା ତା ଦେହରେ ଗୋଟେ କାର୍ଭିଂ ତିଆରି ହେଲା, ଡ୍ରଇଂ କରିକି କାର୍ଭିଂ କରାହେଲା। ପ୍ରଥମରୁ ଆଜ୍ଞା ସେଇ ମୋ ବଡ଼ ନାତି ହେଉଛି, ତା ନାଁ ହେଉଛି ରଜତ ରଞ୍ଜନ ନାଥ, ତାକୁ ଆମେ ଡାକୁଛୁ ପାପୁଲ ନାଥ। ସେ ପ୍ରଥମରୁ ମୋ ପାଖରେ, ମୁଁ ଜଣେ ପ୍ରାଇମେରୀ ସ୍କୁଲ ଟିଚର, ମୋ ପାଖରେ ସେ ପ୍ରଥମରୁ 5ମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲେ। ତାପରେ ମୁଁ ପ୍ରଥମରୁ ମୋର ନିଜର ଅଭିଜ୍ଞତାରୁ ଆର୍ଟ ଫାର୍ଟ ଟିକେ କରିବାକୁ ଭଲ ପାଏ, ଏଣୁ ସେ ନାତି ମୋର ମୋତେ ଡୁଙ୍ଗିକିରି ବସିଥିବ, କ'ଣ କରୁଛନ୍ତି, କ'ଣ ଇଏ ହେଉଛି ଇଏ ହୁଏ, ତାକୁ ହେଠୁ ମୁଁ ଶିଖାଇ ଦେଇଥିଲି। ପ୍ରଥମେ ଶିଖାଇ ଦେଇଥିଲି ତାକୁ ମୂର୍ତ୍ତି ତିଆରି କରିବା, ଏ ଯେଉଁ ସରସ୍ୱତୀ ମୂର୍ତ୍ତି, ଗଣେଶ ମୂର୍ତ୍ତି, ଏଇସବୁ ତିଆରି କରିକି ମୁଁ ସ୍କୁଲ ଗୁଡ଼ାକରେ ସାଧାରଣତଃ ରଖେ। ପୂଜା ଫୁଜା ହୁଏ ସ୍କୁଲରେ ଆମର, ସେଇ ପୂଜା ଫୁଜାରେ ମୁଁ ଆଉ କିଣିବାକୁ ପଡ଼େନି, ମୁଁ ସେଇଥିରୁ ନିଜେ କରେ। ଇଏ ଜାଣି ମୋ ନାତି ଯିଏ, ସେ ଜାଣି ତାକୁ ଭଲକି ଦେଖା ଚାହାଁ କରେ, ସେଇଥିରୁ ମୁଁ ଦେଖିଲି ତା'ର ଆଗ୍ରହ ବହୁତ ଅଛି। ସେ ପାଠ ପଢ଼ି ସାରିଲା ପରେ ସେ କହିଲା, ନାହିଁ ମୁଁ ଆର୍ଟରେ ଯିବି। ସେଠୁ ଗଲା ଭୁବନେଶ୍ୱର ଆର୍ଟ କଲେଜରେ ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଇକି ସେଠି 2-4 ବର୍ଷ ଖଣ୍ଡେ ପାଠ ପଢ଼ିଲା, ଭଲ ମେରାକାରେ ସେ ପାସ୍ କଲା। ପାସ୍ କରିକି ସେ ଆସିଲା ପରେ ସେ ଏଠେ ଜାଣି ନାନା ପ୍ରକାର ସବୁ ମୂର୍ତ୍ତି ତିଆରି କଲା, ଦୁର୍ଗାଠୁ ଆରମ୍ଭ କରି ସେ ଅନ୍ୟାନ୍ୟ ଯେତେ ସବୁ ପ୍ରକାର ମୂର୍ତ୍ତି ହେଉଛି ଗାଁ ଗହଳ ଟାଉନ୍ ସହରରେ ଯେତେ ସବୁ ପୂଜାପାଠ ସବୁ ହେଉଛି ସେଇ ଯେଉଁଗୁଡ଼ା ଜିନିଷ ସବୁ ତିଆରି କଲା। ତାଙ୍କୁ ସେ ଯେତେ ବାଟ ହେଉ ସେ ଯାଇକି ତା ଘରେ ପହଞ୍ଚିବ, ତା ବିଷୟରେ ସବୁ ତଥ୍ୟ ସଂଗ୍ରହ କରିବ, ତଥ୍ୟ ସଂଗ୍ରହ କରିକିରି ସେ ସବୁ ରଖିବ। ବ୍ରହ୍ମପୁରରେ ଏକ ଆର୍ଟ କଲେଜରେ ଟିକେ ନାଁ ଫାଁ ଲେଖିକିରି କରୁଛି। ଆମ ଗାଁରେ ଏବେ ଅଛି, ଗାଁରେ ଅଛି, ଗାଁର ଫଙ୍କସନ୍ ମୂର୍ତ୍ତି ଫୁର୍ତ୍ତି ସବୁ ଲକ୍ଷ୍ମୀ ମୂର୍ତ୍ତି, ସରସ୍ୱତୀ, ଗଣେଶ ମୂର୍ତ୍ତି ଆଉ ବିଶ୍ୱକର୍ମାଙ୍କୁ ବିଶ୍ୱକର୍ମା ମୂର୍ତ୍ତି ଫୁର୍ତ୍ତି ସବୁ ଖୁବ୍ ସୁନ୍ଦର ଭାବରେ ତିଆରି କରିଦିଅନ୍ତି, ଆକର୍ଷଣୀୟ ହୁଏ। ଆଉ ଏଇ କାଗଜରେ ସବୁ ଫଟୋ ଫଟୋ ଏମିତି ସବୁ ତାଙ୍କର ବିଭିନ୍ନ ଗୋଟେ କାଳ୍ପନିକ ଫଟୋ, ଏ ଫଟୋ ସବୁ କରନ୍ତି, ଦେଖନ୍ତି, ମୋତେ ଦେଖାନ୍ତି ଦିନେ ଦିନେ, ଅଜା ଏଇଟା ଦେଖିଲେ ତୁମେ କ'ଣ ତୁମ ମନକୁ ଆସୁଛି, କ'ଣ ଏଥିରେ ଗୋଟେ ଦୃଶ୍ୟ ଅଛି। ତେବେ ତା'ର ଭିତରର କଳାଟା ମୋତେ ଯାହା ଅନୁମାନ ଆସେ ଆଉ ମୁଁ ସେଇଟା ତାକୁ ପ୍ରକାଶ କରେ, କରନ୍ତି ଏଇ ପ୍ରକାର ସୁନ୍ଦର ହେଇଛି ବା ଏଇ ପ୍ରକାର ଗୋଟେ ଦୃଶ୍ୟ, ଏହାର ଗୋଟେ ଭାବକୁ ନେଇକିରି ତ ଗୋଟେ ଫଟୋ ଉଠେ ନା, ଆଉ ସେଇ ଭାବଟାକୁ ମୁଁ ଗୋଟେ ଅନୁମାନ କଲାବେଳକୁ ସିଏ ଅନ୍ୟ ପ୍ରକାର କରିଥାଏ, ଯାହାକି ମୁଁ ମୋତେ କହିଲେ ମୁଁ ଏଇଟାକୁ ମନ ପାଏ ମୋର।